ଓଡ଼ିଶା ଓଡ଼ିଶା ତଥା ବାହାରେ ଥିବା ସମସ୍ତ ଦର୍ଶକ ଦେବତାମାନଙ୍କୁ ଦୈତାରୀ ପଣ୍ଡାର ମୁଣ୍ଡନୁଆ ଦଣ୍ଡବତ। ଆପଣମାନେ ଜଗନ୍ନାଥକୁ ଯେତିକି ଭଲ ପାଆନ୍ତି ମୁଁ ସେତିକି କି କମ୍ କି ଅଧିକ ଭଲ ପାଏ ସେ କଥା ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବିନି। କେବଳ ଏତିକି କହିବି, ମୋ ସକାଳ ଆରମ୍ଭ ହୁଏ ଜଗନ୍ନାଥ ଅଷ୍ଟକରୁ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଗରବ ପଦାଭିର୍ନାରୀ ପଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭୁବତମେ। ସବୁବେଳେ ସଦା ସର୍ବଦା ନିଶ୍ୱାସ ପ୍ରଶ୍ୱାସ ଶୟନେ ସପନେ ମୋ କର୍ମକ୍ଷେତ୍ରରେ ବି ଜଗନ୍ନାଥଙ୍କୁ ଆଖ୍ୟା କରି ମୁଁ ମଞ୍ଚ ଉପରକୁ ଯାଏ। ତେଣୁ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହେ।